ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜିର ଅନୁଚିନ୍ତାରେ ଆପଣମାନଙ୍କୁ ସ୍ୱାଗତ। ଧୈର୍ଯ୍ୟ ରଖିଲେ ସମୟ ମଧ୍ୟ ଆପଣଙ୍କ ପକ୍ଷରେ ହୁଏ। ସତ୍ୟପଥ ସଦା କଠିନ କିନ୍ତୁ ଶ୍ରେଷ୍ଠ। ପରିଶ୍ରମ ବିନା ସ୍ୱପ୍ନ କେବେ ସାକାର ହୁଏ ନାହିଁ। ଯେଉଁ ମଣିଷ ନିଜକୁ ଜିତିଲେ, ସାରା ଜଗତ ଜିତିଯାଏ। ସମୟର ମୂଲ୍ୟ ବୁଝିଲେ ଜୀବନ ସୁନ୍ଦର ହୁଏ। ଆଶା ଥିଲେ ଅନ୍ଧକାର ମଧ୍ୟ ଆଲୋକମୟ ହୁଏ। ଭଲ ଚିନ୍ତା, ଭଲ ସମୟ। ଶାନ୍ତ ମନ ହେଉଛି ସବୁଠୁ ବଡ଼ ଶକ୍ତି। ଭୁଲ ହେଉଛି ସଫଳତାର ପାଠଶାଳା। ସତ କର୍ମ ସଦା ମାନ ଓ ସମ୍ମାନ ଦିଏ। ଛୋଟ ଆରମ୍ଭ ହିଁ ବଡ଼ ସଫଳତାର ମୂଳ। ଯେ ହାରିବାକୁ ଭୟ କରେ, ସେ ଜିତିପାରେ ନାହିଁ। ନିଜ ଉପରେ ଆତ୍ମବିଶ୍ୱାସ ହେଉଛି ଜୀବନର ଧନ। ଦୁଃଖ ଆସେ ଶିଖେଇବାକୁ, ଭାଙ୍ଗି ଦେବାକୁ ନୁହେଁ। ଭଲ ଆଚରଣ ମନୁଷ୍ୟର ସତ୍ୟ ପରିଚୟ। ସମୟ ସବୁକିଛି ଶିଖେଇ ଦିଏ। ଯେ ଆଜି ଶ୍ରମ କରେ, ସେ କାଲି ଗର୍ବ କରେ। ମନ ଶୁଦ୍ଧ ହେଲେ ଜୀବନ ସହଜ ହୁଏ। ଧନ ନୁହେଁ, ଚରିତ୍ର ମଣିଷକୁ ମହାନ କରେ। ସକାରାତ୍ମକ ଚିନ୍ତା ସଫଳତାର ଦ୍ୱାର ଖୋଲେ। ଧୈର୍ଯ୍ୟ ଥିଲେ ସମୟ ମଧ୍ୟ ସହଯୋଗ କରେ। ସତ୍ୟ ପଥ ଧୀରେ ହେଲେ ମଧ୍ୟ ସଦା ନିରାପଦ। ପରିଶ୍ରମ ହେଉଛି ସ୍ୱପ୍ନର ପୂରଣ ସେତୁ। ଯେ ନିଜକୁ ବଦଳାଏ, ସେ ଭବିଷ୍ୟତକୁ ବଦଳାଏ। ଛୋଟ ଭଲ କାମ ମଧ୍ୟ ବଡ଼ ପରିଣାମ ଆଣେ। ଆଶା ଥିଲେ ଅନ୍ଧକାରରେ ମଧ୍ୟ ଆଲୋକ ମିଳେ। ସମୟର ମୂଲ୍ୟ ବୁଝିଲେ ଜୀବନ ସହଜ ହୁଏ। ଶାନ୍ତ ମନ ହେଉଛି ସବୁଠୁ ବଡ଼ ସମ୍ପଦ। ଭୁଲରୁ ଶିଖିଲେ ହିଁ ସଫଳତା ମିଳେ। ନିଜ ଉପରେ ଆତ୍ମବିଶ୍ୱାସ ହେଉଛି ସଫଳତାର ପ୍ରଥମ ପଦକ୍ଷେପ। ସମୟ ସବୁଠାରୁ ଭଲ ଶିକ୍ଷକ, ଯାହା ଆମକୁ ଚୁପଚାପ ଶିଖାଇ ଦିଏ। ଭଲ ମନ ଥିଲେ ଦୁନିଆର ସବୁ ରାସ୍ତା ସହଜ ଲାଗେ। ଧୈର୍ଯ୍ୟ ରଖିଥିଲେ ଅସମ୍ଭବ ମଧ୍ୟ ସମ୍ଭବ ହୋଇଯାଏ। ସତ୍ୟ ଦେଇକି କରିପାରି କିନ୍ତୁ କେବେ ହାରିବେ ନାହିଁ। ପରିଶ୍ରମ ହେଉଛି ସଫଳତାର ସବୁଠାରୁ ମଜବୁତ ସିଡ଼ି। ଯେ ଅନ୍ୟକୁ ସମ୍ମାନ ଦେଉଛି, ସେ ନିଜକୁ ମଧ୍ୟ ସମ୍ମାନ କରେ। ସୁଖ ବଡ଼ ଜିନିଷ ନୁହେଁ, ଛୋଟ ଖୁସିରେ ଲୁଚିଥାଏ। ଭୁଲ ଆମକୁ ଭାଙ୍ଗେ ନୁହେଁ, ଭଲ ମଣିଷ କରେ। ନିଜ ଉପରେ ବିଶ୍ୱାସ ହେଲେ ସବୁ ସମୟ ଦୂର ହୋଇଥାଏ। ଜୀବନ ଆମକୁ ଯେତେ ଦେଉଛି, ତାହାଠାରୁ ଅଧିକ ଆମକୁ ଶିଖାଏ।